ଗୋଟେ ଘରେ ଶାଶୁ ଆଉ ବୋହୂ ଭିତରେ ଭାରି ଭଲ ସମ୍ପର୍କ ଥିଲା, ଭାରି ଖୁସି, ତାଙ୍କ ଭିତରେ ବଣ୍ଡିଂ ବି ବହୁତ ଭଲ ଥିଲା। ଦିନେ ତାଙ୍କ ପଡ଼ିଶା ସ୍ତ୍ରୀ ଲୋକ ତାଙ୍କ ଶାଶୁଙ୍କ ପାଖକୁ ଆସିଥିଲେ ଆଉ କହିଲେ, "ଭଗବାନ ତମକୁ ବୋହୂ ନୁହଁ, ଝିଅ ଗୋଟେ ଦେଇଛନ୍ତି।" ଶାଶୁ କହିଲେ, "ନା ନା, ଝିଅ ତ ଫୁଲ ହେଇଥାଏ ଆଉ ବୋହୂ ତ ପଥର।" ଏ କଥାକୁ ତାଙ୍କ ବୋହୂ ଲୁଚିକି ଶୁଣିଥିଲା ଆଉ ସେ ରାତି ଯାକ କାନ୍ଦିଲା ଆଉ ଭାବିଲା, ମୁଁ କ'ଣ ଏମିତି ଭୁଲ କଲି ଯେ ମୋ ଶାଶୁ ମୋତେ ପଥର କହିଲେ? ତା ପରଠୁ ସେ ଘରର ସବୁ କାମ କରନ୍ତି, କିନ୍ତୁ ଶାଶୁଙ୍କ ସହିତ କଥା ହେବା କମେଇ ଦେଲେ। କିଛି ଦିନ ପରେ ଶାଶୁ କହିଲେ, "କ'ଣ ତୁ ସବୁବେଳେ ମନଦୁଃଖ କରି ରହୁଛୁ? କ'ଣ ହେଇଛି? ଆଉ ଆଗ ଭଳିଆ ମୋ ସାଙ୍ଗରେ ଏତେ କଥା ହଉନୁ, କ'ଣ ହେଇଛି କହୁନୁ?" ତ ବୋହୂ କହିଲା, "ମା, ତମେ ସେଦିନ ପଡ଼ୋଶୀକି କହୁଥିଲ ଯେ ଝିଅ ହଉଛି ଫୁଲ ଆଉ ବୋହୂ ହଉଛି ପଥର। ମୁଁ କ'ଣ ଏମିତି ତମର ଭୁଲ କଲି କି ତମେ ମୋତେ ପଥର କହିଲ?" ଶାଶୁ ହସିଲେ ଆଉ କହିଲେ, "ଝିଅ ହଉଛି ଫୁଲ। ଫୁଲ ମାନେ ଯଦି ଟିକେ ପବନ ଜୋରରେ ହବ, ସେ ଫୁଲ ଛିଣ୍ଡି ପଡ଼ିବ, ନହେଲେ ମଉଳି ଯିବ। ଆଉ ପଥର ହଉଛି ବୋହୂ, ଯେ ବହୁତ ଶକ୍ତିଶାଳୀ, ଯାହା ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରିଥାଏ। ଏକଥା କହିବାର କାରଣ ଏଇଆ ଯେ ବୋହୂ ଯଦି ଚାହିଁବ, ଗୋଟେ ଭାଙ୍ଗି ଯାଉଥିବା ଘରକୁ ବି ଯୋଡ଼ି ପାରିବ, ଆଉ ଯଦି ବୋହୂ ଚାହିଁବ, ଗୋଟେ ଖୁସିର ପରିବାରକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିପାରିବ, ଯୋଉଟା ବର୍ତ୍ତମାନ ସମୟରେ ଘଟୁଛି, ଆପଣମାନେ ଜାଣିପାରୁଥିବେ। ଯଦି ମୋ କଥାରେ ସହମତ ଅଛନ୍ତି ତ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ, ଜୟ ଜଗନ୍ନାଥ, ଜୟ ଭାରତ। ଆଉ ଶାଶୁ ବୋହୂ ଭିତରେ ସମ୍ପର୍କଟା ସବୁବେଳେ ଭଲ ରହିବା ଦରକାର।